नमस्कार मु विजयलक्ष्मी आपण प्रिय आईना कार्यक्रम को स्वागत जनाउछि। चैत्र मास 24 तारीख रे अनुष्ठित हेबो देवस्नान पूर्णिमा। देवस्नान पूर्णिमा दिन महाप्रभु हाथी बेसरे सुसज्जित हेबे, तेणु आगे चलीछि महाप्रभु को हाथी बेस निर्माण कार्य। महाप्रभु को बेसमान को मध्यरे हाथी बेस अन्यतम। प्रत्येक वर्ष देवस्नान पूर्णिमा तिथि रे महाप्रभु एही बेसरे सुसज्जित होइथंती। श्री विग्रह माने 108 गरा सुभाषित जल रे स्नान करबा उतारे एही हाथी बेसरे सुसज्जित होइथंती। एही बेस राघवदास मठ एवं गोपाल तीर्थ मठ जोगाई देथंती। परंपरा मुताबक प्रत्येक वर्ष पवित्र अक्षय तृतीया ठारु महाप्रभु निमन्ते हाथी बेस कार्य अनुकूल होइथाय। तेबे चलित वर्ष परंपरा मुताबक पवित्र अक्षय तृतीया ठारु बेस निर्माण कार्य आरंभ होइछि। एही बेस निर्माणकारी सेवक माने बेस प्रस्तुति आरंभ करछंती। परंपरा मुताबक पवित्र अक्षय तृतीया ठारु बेस प्रस्तुति आरंभ करिछंती। बेस निर्माण पई मुख्यतः सोलो कपड़ा कदली पाटुका विभिन्न प्रकार जरी जंबुरा विभिन्न प्रकार लेस बाउंस काठी एवं कोइंथ अठा आवश्यक होइथाय। महाप्रभु को स्नान यात्रा अल्प केटा दिन बाकी थिबा बेले द्रुत गति रे आगे चलीछि बेस निर्माण कार्य। सेहिपरि दरजी सेवक और चित्रकार सेवक मध्य बेस कार्य रे निजकु नियोजित करछंती। तेबे हाथी बेस रे 7-8 जन कारीगर नियोजित होइछंती। निर्धारित समय रे महाप्रभु को बेस कार्य संपन्न हेबो बोली सेवक श्री रणा सूचना प्रदान करछंती। जय जगन्नाथ। मो नाम बसंत परणा। श्रीजूंकर हाथी बेस एवं टाहर मुख्य कारीगर अटे। ये टाहिया होची एवं हाथी बेस होची आमे अक्षय तीर्थ अनुकूल कराए पूर्णिमी शेष कराए। प्रथम आम कदलीपट सोलो जरी कईत अठा विभिन्न प्रकार लेस कना भेलभेट कना ये सब आम आम हाथी बेस प्रस्तुत करता सहित प्रथम हूँ आम कदलीपटे बुणीकि आड़कानी चंद्र सूर्य थोड़ कान तरास बड़ तरास डाली एवं हांडिया बुणीकि तादेह नाली कला विभिन्न प्रकार कना लगे ताद्रे आम सुसज्जित सोलरे फूल ताद्रे सज्जित करूँ ता सहित नाकचणा तिलक चिता महाप्रभु बेसर सब लगे आम प्रस्तुत पाखापाखि आम पाखे 10-13 दिन अच्छी से 10 दिन भितर केमी सुरखुरी महाप्रभु बेस अति शीघ्र केमी सर से आम सहित सहयोग कारीगर मैंने समस्त अच्छा सत्यनारायण बेहरा संतोष कुमार मिश्र सत्यनारायण नंद रघुनाथ बेहरा लोकनाथ महापात्र कृष्णचंद्र महापात्र चित्रकर समस्ते आम सहित सहयोग अच्छा बहुत जोरदार चली महाप्रभु बेस अति शीघ्र जमी सर कारण से ही दिन हूँ ज्येष्ठ पूर्णिमी दिन हूँ दिन राति एगार गोटे बेलू महाप्रभु का पहंडी आरंभ हे 11:30 11:30 आमर भेष हम से आमको प्रशासन तरफ जिते शीघ्र भेष सर आम मानते समस्त जोरदार चली प्रशासन तरफ कौन सा महाप्रभु का भेष हूँ केवल बलभद्रंकर जगन्नाथंकर बलभद्र भेष हूँ मंदिर प्रशासन बहन करें राघवदास मठ केवल जगन्नाथ बहन करते हैं से महाप्रभु का भेष करने आमको जहाँ भी पारिश्रमिक मूल्य आमको मिलता है महाप्रभु का सेवा करा जहाँ भी किसी नकती महाप्रभु जेहतु गोटे सेवा सिंहर लगे ये भेष क्या बा मिले जदि आमको मिली जीवन थी प्रति आम भेष कर ज्येष्ठ मास शुक्लपक्ष चतुर्थी अवसर रे श्रीक्षेत्र पंच महादेव पीठ रे सोमवार कन्या चोरी नीति संपन्न हो जाइछि। पंच महादेव परंपरा मुताबक पार्वती को चोरी करछंती। मंगलवार रीतिनीति अनुजाई हर मां पार्वती को विवाह करिवे। अन्य पक्ष रे बुधवार पालित हेबो पवित्र शीतल षष्ठी। कन्या चोरी एवं शिव विवाह लागि सोमवार श्रीक्षेत्र चलचंचल हो उठिछि। श्रीक्षेत्र पंच महादेव भावरे चम्बेश्वर बाबा लोकनाथ मार्कंडेश्वर कपाल मोचन एवं नीलकंठेश्वर को विवेचना करा जाइथाय। परंपरा अनुसारे पंच महादेव शशुर घर को जाई पार्वती को चोरी करी सांगरे नै विवाह करिथांती। एभली परंपरा केवल श्रीक्षेत्र व्यतीत अन्य कौनसी स्थान रे देखिबाकू मिलिनथाय। एही कन्या चोरी नीति संपन्न हेबा उत्तारे प्रत्येक ठाकुर
ନିଜ ନିଜ ମନ୍ଦିରକୁ ବିଜେ କରିଥିଲେ। ସେଠାରେ ଠାକୁରଙ୍କ ମାଘସ୍ନାନ ନୀତି ସମ୍ପନ୍ନ ହୋଇଥିଲା। ଏହାପରେ ସନ୍ଧ୍ୟା ଧୂପ ଏବଂ ବଡ଼ସିଂହାର ନୀତି ସମ୍ପନ୍ନ ହୋଇ ପହୁଡ଼ ନୀତି ଅନୁଷ୍ଠିତ ହୋଇଥିଲା। ଏହି କନ୍ୟାଚରୀ ନୀତିରେ ଭଗବାନ ଶଙ୍କର ମା ପାର୍ବତୀଙ୍କୁ ଚୋରି କରି ବିବାହ କରିଥାନ୍ତି। ଶ୍ରୀ ଲୋକନାଥଙ୍କ ପୀଠରେ କନ୍ୟାଚରୀ ଦିନ ନିଆରା ପରମ୍ପରା ଦେଖିବାକୁ ମିଳିଛି। ଶ୍ରୀ ଲୋକନାଥଙ୍କ ମଙ୍ଗନ ହାଣ୍ଡି ଶ୍ରୀମନ୍ଦିର କୋଠଭୋଗ ସୁଆରମାନେ ରାନ୍ଧିଥାନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସନ୍ଧ୍ୟା ଧୂପ ବଢିବା ଉତାରେ କୋଠଭୋଗ ସୁଆରମାନେ ଲୋକନାଥଙ୍କ ମନ୍ଦିରକୁ ଯାଇ ସନ୍ଧ୍ୟା ଧୂପ ଓ ବଡ଼ସିଂହାର ନିମନ୍ତେ କୋଠଭୋଗ ପ୍ରସ୍ତୁତ କରିଥିଲେ। ଲୋକନାଥ ମହାପ୍ରଭୁ ପାର୍ବତୀଙ୍କୁ ଚୋରି କରି ନେଇ ମନ୍ଦିରକୁ ଫେରିବା ପରେ ଠାକୁର ଠାକୁରାଣୀ ମାଘସ୍ନାନ ହୋଇ ସନ୍ଧ୍ୟା ଧୂପ ଓ ବଡ଼ସିଂହାର ଭୋଗ ଲାଗି ହୋଇଥିଲେ। ସେହିପରି ପାର୍ବତୀଙ୍କ ମଙ୍ଗନ ସକାଶେ କ୍ଷୀରି ଓ ଅମାଲୁ ଭୋଗ କରାଯାଇଥିଲା। ବୁଧବାର ଶୀତଳଷଷ୍ଠୀ ଅବସରରେ ନବବିବାହିତ ଦେବ ଦମ୍ପତି ନଗର ପରିକ୍ରମା କରି ପନ୍ତି ଖାଇବା ପରେ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିବେ। ଶ୍ରୀକ୍ଷେତ୍ରକୁ ନିଶାମୁକ୍ତ କରିବା ପାଇଁ ପୁରୀ ପୋଲିସର ଅଭିଯାନ ଜାରି ରହିଛି। ଦୁଇ ଜଣ ଯୁବକ ବାଇକ୍ରେ ବ୍ରାଉନ୍ ସୁଗାର ବିକ୍ରି ପାଇଁ ଯାଉଥିବା ବେଳେ ପୁରୀ ତାଳବଣିଆ ଥାନା ପୋଲିସ ସେମାନଙ୍କୁ କାବୁ କରିବା ସହ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଭୁବନେଶ୍ୱର ନନ୍ଦନକାନନ ଥାନା ଅଞ୍ଚଳରେ ରହୁଥିବା ଶଙ୍କର ଦାସ ଓ ପୁରୀ ବାସଳିସାହି ଜଗନ୍ନାଥ ବସ୍ତି ଅଞ୍ଚଳର ପଞ୍ଚୁ ବେହେରା। ପୋଲିସ ଚଢ଼ାଉ କରି ସେମାନଙ୍କ ଠାରୁ ପ୍ରାୟ 70,000 ଟଙ୍କାର 6 ଗ୍ରାମ 970 ମିଲିଗ୍ରାମ ବ୍ରାଉନ୍ ସୁଗାର ସମେତ ଗୋଟିଏ ବାଇକ୍ ଓ ନଗଦ 1,000 ଟଙ୍କା ଜବତ କରିଛି। ଏନେଇ ପୋଲିସ କେସ୍ ନମ୍ବର 79/21 ଏକ ମାମଲା ରୁଜୁ କରି ମାଉନେ ଓଡ଼ିଶା ଅବକାରୀ ଆକ୍ଟରେ ଗିରଫ କରି ସେମାନଙ୍କୁ କୋର୍ଟ ଚାଲାଣ କରିଛି। ବେଆଇନ ଭାବେ ଦେଶୀ ମଦ କାରବାର କରୁଥିବା ଅଭିଯୋଗରେ ଅବକାରୀ ଥାନା ପୋଲିସ ଦୁଇ ଜଣ ମହିଳାଙ୍କୁ ଗିରଫ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ସୋମବାର ଅବକାରୀ ବିଭାଗର ଭ୍ରାମ୍ୟମାଣ ଦଳ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ସଦର ଥାନା ଅନ୍ତର୍ଗତ ଖଣ୍ଡିଆବନ୍ଧ ବାରବାଟୀ ଓ ଅଠନଳା ସ୍ଥିତ ଗୋପୀନାଥପୁରରେ ବ୍ୟାପକ ଦେଶୀ ମଦ କାରବାର ଚାଲିଥିବା ଖବର ପାଇ ସେଠାରେ ଚଢ଼ାଉ କରାଯାଇଥିଲା। ଦେଶୀ ମଦ ଗଚ୍ଛିତ ରଖି ବିକ୍ରି କରୁଥିବା ଅଭିଯୋଗରେ ଅବକାରୀ ଥାନା ପୋଲିସ ବାରବାଟୀର ମୀନା ବେୱାଙ୍କୁ ଗିରଫ କରି ତାଙ୍କଠାରୁ 10 ଲିଟର ଓ ଗୋପୀନାଥପୁରର ଖେତୁନା ବେୟଙ୍କ ଠାରୁ 8 ଲିଟର ଦେଶୀ ମଦ ଜବତ କରି ବାଉନେ ଓଡ଼ିଶା ଅବକାରୀ ଆକ୍ଟରେ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୁରୀ ସହରର ବିଶ୍ୱସ୍ତ ଏବଂ ସର୍ବପୁରାତନ ଲୁଗା ଶୋରୁମ୍ ସନ୍ତୋଷ ଏବେ ନୂଆ ରଙ୍ଗ ରୂପ ଏବଂ ନୂଆ ସ୍ଥାନରେ ନ୍ୟୁ ସନ୍ତୋଷ ନାମରେ ଖୋଲାଯାଇଛି। ଏଠାରେ ସୁଟିଂ ସାଟିଂ ସହ ଉଭୟ ଜେଣ୍ଟସ୍ ଆଣ୍ଡ ଲେଡିଜ୍ ଗାର୍ମେଣ୍ଟ ଉପଲବ୍ଧ। ତା ସହିତ ବିମଲ ଡାଇମଣ୍ଡ କ୍ରାସିମ ଇଣ୍ଟେଗ୍ରିଟି ଲମେନ୍ ମୟୂର ଓ ଅରବିନ୍ ଭଳି ବ୍ରାଣ୍ଡ ସୁଟିଂ ସାଟିଂ ରେଡିମେଡ୍ ସହ ବ୍ରାଣ୍ଡେଡ୍ କସ୍ମେଟିକ୍ ମଧ୍ୟ ଉପଲବ୍ଧ। ତେବେ ଥରେ ବୁଲି ଆସନ୍ତୁ ନା ନ୍ୟୁ ସନ୍ତୋଷ ମାଉସୀମା ଟେମ୍ପଲ ନିୟର ସାହୁ ସୁପର ବଜାର ବ୍ରାଣ୍ଡ ରୋଡ୍ ପୁରୀ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ବ୍ୟକ୍ତିଙ୍କ ଫାର୍ସା ଆକ୍ରମଣରେ ଗୋପ ଥାନା ଅନ୍ତର୍ଗତ ତରଙ୍ଗିରାର ଆଲୋକ ମାଝି ଗୁରୁତର ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି। ଖବର ନେବାରେ ଜଣାପଡ଼ିଛି ଯେ ଆକ୍ରମଣ କରିଥିବା ବ୍ୟକ୍ତି ଗତକାଲି ଆଲୋକକୁ କମେଣ୍ଟ ମାରିଥିଲା। ଏନେଇ ଆଲୋକ ତାକୁ ପଚାରିବାରୁ ସେ ଆଲୋକକୁ ଫାର୍ସାରେ ଆକ୍ରମଣ କରିବାରୁ ଆଲୋକ ହାତରେ ଗଭୀର ଆଘାତ ଲାଗିଥିଲା, ଫଳରେ ଆଲୋକ ଗୁରୁତର ହୋଇଯାଇଥିଲା। ପରିବାର ଲୋକେ ଆଲୋକକୁ ଚିକିତ୍ସା ନିମନ୍ତେ ସଦର ମୁଖ୍ୟ ଚିକିତ୍ସାଳୟରେ ରାତ୍ର 10 ଘଟିକା ସମୟରେ କାମ କରିକି ଆସିଥିଲି। ଭାଇଙ୍କ ନାଁ ପଦୁ ବେହେରା, ପଦୁ ପ୍ରଧାନ, ତାଙ୍କ ସ୍ତ୍ରୀ କନକ ପ୍ରଧାନ, ଘର କାମିନୀବେଳା ପ୍ରଧାନ। ମୁଁ ତାଙ୍କ ଘରଟି ଲଞ୍ଚ କରେ, ଡିନର କରେ, ସବୁ କରେ। କାଲି ରାତି 9:30-10 ସମୟ ଖାଇବାକୁ ଆସିଲା ଫଳରେ ମୋତେ ମାଆ ଭଉଣୀ ଗାଳି ଗୁଲସି ମୋତେ ଦେଖି କିଏ କିଏ କଲେ ଗାଳି ତପନ ପ୍ରଧାନ, ଆଉ କିଏ ଥିଲେ ତାଙ୍କ ମାଆ ବାପ ଭିତରେ ଥିଲେ, ଆଉ କେହି ନଥିଲେ। ତାଙ୍କୁ କିଛି ଶୁଗାଯାଏନି କି ଦେଖାଯାଏନି। ତ ଏମିତି ମୋତେ ବହୁତ ଥର ବି ଗାଳି ଗୁଲଜ କରିଛି। ପୂର୍ବରୁ ତୁମର ଦୁଇ ଦିନ ଭିତରେ ମୁଁ ପାର୍ଥନା ଥିଲା କି
ଆଗରୁ ମୋର ଗୋଟେ ମେସିନ୍ ଚୋରି କରି ବିକି ଦେଇଥିଲି, କମସେ କମ୍ ତା'ର ମୂଲ୍ୟ ହେବ ଟୁଲ୍ ବକ୍ସର ଦାମ 3500-4000 ମିଳିଯିବ। ଆପଣ ବି କହିଥିଲି ମୋର ଜିନିଷ ଦେଇଦେ, କାରଣ ଘରେ ଲୋକ ବି ସମସ୍ତେ ଜାଣିଛନ୍ତି, ତା ମାଆ ବାପା ଠୁ ଲଗାଇଛନ୍ତି, ଭଉଣୀ ପର୍ଯ୍ୟନ୍ତ, ଗାଁର ବି ପ୍ରାୟ ଲୋକ ବି ଜାଣିଛନ୍ତି। ତା ବିଷୟରେ ଘଟଣା କ'ଣ ତା ଉପରେ? ଏ ଯେଉଁ ଟୁଲ୍ ବକ୍ସ ଚୋରି କରିବା ରିଟର୍ଣ୍ଣ ନାହିଁ, ତା'ପରେ ମୁଁ ଖାଇବାକୁ ଗଲି, ଖାଇକରି ଆସିଲା ବେଳକୁ ମୋତେ କାଲି ମା ବନ୍ଧ ଧରି ଶୋଧିଲା। ମୁଁ କଦେ କହିଲି ଭିତରେ ତୁ କାହିଁ ମୋତେ ଦେଖେଇକରି ସୁଧା ବୁଲା ଗାଳି ବୁଲା କରୁଛୁ, ମୁଁ କିପରି କିଛି କରୁନି। ତା ମା ଆଜ୍ଞା ବେଶୀ ଭଲ କରୁ, ତୁ ତୋତେ ଟାଙ୍ଗ କ'ଣ ସେଇଟା କ'ଣ ହାସାରେ ହାଣିକି ତୁ ଦେଖ ଗଣ୍ଡି ମୁଣ୍ଡ ଅଲଗା ଅଲଗା କରିଦେବି। ତା'ପରେ କହିଲା ମୋ ଘର ଦୂର, ମୁଁ ତୋ ଦୁଆର ମୁଁ କାହିଁ ଯିବି, ମୁଁ ଯା ଘରକୁ ଆଇବି ତୁ କର। ଏତିକି କହିବା ଫଳରେ ଫାସା ଆଣିକିରି ଅନଜର ହିସାବରେ ମାରିଛି। ମାରିଲା ତା ନାଁ କ'ଣ? ତପନ ପ୍ରଧାନ। ଏ ବିଷୟରେ ଥାନାରେ କ'ଣ ଜଣେଇଛ? ଥାନାରେ ମୁଁ ବିଶ୍ୱାଳ ବାବୁଙ୍କୁ କାଲି ଫୋନ୍ କଲି, ମୁଁ ସାର୍ ଗୋପୁରୁ ଯେତେବେଳେ ରେଫର୍ ମୋତେ କଲେ ପୁରୀ, ମୁଁ ସାର୍ ଏମିତି ଏମିତି କଥା ନା, ତୁମେ ଗୋଟେ ଗାଁର କାମ କର, ତୁମର ଆଗ ଜୀବନ ବଞ୍ଚାଅ। ତା'ପରେ କେଉଁ ଥାନା? ଗୋପ ଥାନା। ଗୋପ ଥାନାକୁ ଜଣେଇଛ ତା? ଆଜ୍ଞା। ଓଡ଼ିଶାର ଏକ ପ୍ରମୁଖ ଗଣପର୍ବ ଭାବରେ ରଜ ପର୍ବ ନିଆରା। ଏହି ପର୍ବକୁ ସହରଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ପ୍ରତି ଘରେ ଘରେ ପାଳନ କରିଥାନ୍ତି। ବିଶେଷ କରି ପହିଲି ରଜଠାରୁ ରଜର ମାହୋଲ ସୃଷ୍ଟି ହୋଇଥାଏ। ମାତ୍ର ଚଳିତ ବର୍ଷ କରୋନା ରଜ ପରମ୍ପରାକୁ ଫିକା ପକାଇ ଦେଇଛି। ଗ୍ରାମାଞ୍ଚଳଠାରୁ ସହର ପର୍ଯ୍ୟନ୍ତ କୋଭିଡ କଟକଣା ତଥା ସାମାଜିକ ଦୂରତା ବଜାୟ ରଖି କୁନି କୁନି ପିଲାମାନେ ରଜ ଦୋଳି ଖେଳୁଥିବା ଦେଖାଯାଇଛି। ଯଦିଓ କରୋନା ଓଡ଼ିଆ ମହିଳାଙ୍କ ପାରମ୍ପରିକ ପିଠାପଣା ପ୍ରସ୍ତୁତକୁ ରୋକିବାରେ ସକ୍ଷମ ହୋଇନି, ଅନେକ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ହୋଇଥିବା ବେଳେ ରଜ ପାନ, ରଜ ଦୋଳି, କବାଡ଼ି, ତାସ୍ ଖେଳ, ପୁଚି ଖେଳ ଏବଂ ଗୁଳହୋଳି ପ୍ରତିଯୋଗିତା ମଧ୍ୟ ହୋଇନାହିଁ। ଓଡ଼ିଆ ଘରର ପାରମ୍ପରିକ ଆରିସା, କାକରା, ପୋଡ଼ପିଠା, ଚକୁଳି ପ୍ରଭୃତି ଭିନ୍ନ ରକମର ପିଠା ପ୍ରସ୍ତୁତ କରିଥିବା ବେଳେ ଚଳିତ ବର୍ଷ ରଜ ପାନର ମଜା ନେବାରୁ ବଞ୍ଚିତ ହୋଇଛନ୍ତି ଝିଅମାନେ। କରୋନା କଟକଣା ସକାଶେ ପାନ ଦୋକାନରେ ଗହଳ ଚହଳ ଦେଖିବାକୁ ମିଳିନାହିଁ। ରଜ ଦୋଳିର ମଜା ନେବା ପାଇଁ ଯେଉଁଠି ପିଲାମାନେ ଏକାଠି ହୁଅନ୍ତି ସେଠି କାଁ ଭାଁ ଦୋଳି ଖେଳିବାର ଦୃଶ୍ୟ ପରିଲକ୍ଷିତ ହୋଇଛି। ଆଜି ତିନି ରଥ ଚାରି ନାହାକା ଉପରେ ପ୍ରଥମ ଭୂଇଁ ପାଇଁ 6 ଲେଖାଏଁ ଚାରି ଚଉତା କାଠ ରଥ ଅମିନ ଯୋଗାଇ ଦେଇଥିଲେ। ସେଥିରୁ 4 ଚାରି ଚଉତା କାଠର ଦୁଇ ପାର୍ଶ୍ୱ ସାଲ ସରି କାପବିନ୍ଧ ଶେଷ ହୋଇ ଆଉ 2 ଲେଖାଏଁ ଚାରି ଚଉତା କାଠର ଚୌପଟ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଥିସହ ତିନି ରଥର 9 ଲେଖାଏଁ ଯୋଖା ନିର୍ମାଣ ଶେଷ ହେବା ସହ 6 ଲେଖାଏଁ ଗୟଳ ଚୌପଟ ସରି ଆଉ 2 ଲେଖାଏଁ ଗୟଳ ଚୌପଟ କାମ ଜାରି ରହିଛି। ତିନି ରଥର ଦୁଆର ବେଢା ପାଇଁ 24 ନାଟଗୋଡ଼ ଆବଶ୍ୟକ ଥିବାବେଳେ ରୂପକାର ସେବକମାନଙ୍କୁ 6 ଲେଖାଏଁ ନାଟଗୋଡ଼ରେ ରାହୁ ରୂପ ଖୋଦେଇ ପାଇଁ ନାଟଗୋଡ଼ ଖମ୍ବି ଯୋଗାଇ ଦିଆଯାଇଥିଲା। ରୂପକାର ସେବକମାନେ ତିନି ରଥର 4 ଲେଖାଏଁ ନାଟଗୋଡ଼ରେ ରାହୁ ରୂପ ଖୋଦେଇ ସମ୍ପନ୍ନ ହୋଇ ଆଉ 2 ନାଟଗୋଡ଼ରେ ରାହୁ ରୂପ ଖୋଦେଇ ଜାରି ରହିଛି। ଦୋଳବେଦୀ ଶାଳରେ ତିନି ରଥର ଓଝା ବା କମାର ସେବକମାନେ ରଥର ଉପରିଭାଗ କଣ୍ଟା, ଚଉତା କଣ୍ଟା, ଜୋକା କଣ୍ଟା ଇତ୍ୟାଦି ନିର୍ମାଣ କାର୍ଯ୍ୟ ଚାଲୁ ରଖିଛନ୍ତି। ପାର୍ଶ୍ୱ ଦଣ୍ଡା ମାନଙ୍କରେ 3 ଲେଖାଏଁ ଜଳଯନ୍ତ୍ର ଏବଂ 2 ଲେଖାଏଁ କୋଣଗୁଜ ଖଞ୍ଜି ପାର୍ଶ୍ୱ ଗୟଳ ପକାଇଛନ୍ତି। ଦେବଦଳନ ରଥର 2 ପାର୍ଶ୍ୱରେ ଗୋଟିଏ ଗୋଟିଏ ପାର୍ଶ୍ୱ ଗୟଳ, ତାଳଧ୍ୱଜ ରଥ ଏବଂ ନନ୍ଦିଘୋଷ ରଥର 2 ପାର୍ଶ୍ୱରେ 2 ଲେଖାଏଁ ପାର୍ଶ୍ୱ ଗୟଳ ପଡ଼ିଅଛି। ତୋର ଭାବରେ ବାନ୍ଧି ଦେ ଭାବର ସିଆ, ତୋର ଭାବରେ ବାନ୍ଧି ଦେ ଭାବର ସିଆ, ବଡ଼ ଦାଣ୍ଡେ ଗଡ଼ୁଥିବି ନରେନ୍ଦ୍ରରେ ବୁଡ଼ୁଥିବି, ବଡ଼ ଦାଣ୍ଡେ ଗଡ଼ୁଥିବି ନରେନ୍ଦ୍ରରେ ବୁଡ଼ୁଥିବି, ଚାହି ତୋତେ ଚଗା କାଳିଆ ତୋର ଭାବରେ ବାନ୍ଧି ଦେ ଭାବର ସିଆ, ତୋର ଭାବରେ ବାନ୍ଧି ଦେ ଭାବର ସିଆ, କାଳିଆ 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 କାଳିଆ।
कालिया कालिया संसार माया भरा बुढ़ियाणी जाल से जाल रे छती है हुए कल पल संपत्ति केते देला नहीं सुख साउटिली जेते सुख पाइली मु दुख दुख बेले खोजुथिबी सुख बेले खोजुथिबी दुख बेले खोजुथिबी सुख बेले खोजुथिबी तू मोर बंधु भलिया भापरे बांधी दे भावर सिया तोर भापरे बांधी दे भावर सिया कालिया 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 एथर समय हो जाए कार्यक्रम को यही रखुचु नमस्कार पुणी देखा हे आसंता काली ठीक यही समय रे यही चैनल रे आपण प्रिय कार्यक्रम आईनारे आम सहित जोगाजोग करिबार ठिकणा परिचालना निर्देशक आईना कार्यालय दत्तोटा पुरी फोन नंबर 9437185969।